ଆପଣଙ୍କ ନାଁ କ'ଣ? କ୍ଷୀରେଶ୍ୱରୀ ପ୍ରଧାନ। ସ୍ୱାମୀଙ୍କ ନାଁ? ଟିକେଶ୍ୱର ପ୍ରଧାନ। ଘର କେଉଁଠି? ଧୁବଲି ପଥର। ଆପଣ ବୟସ କେତେ? 30 ଧୁବଲି ପଥର ଇଏ ଯେ ଦେବଗଡ଼ ପାଖରେ। ଦେବଗଡ଼। ଆପଣଙ୍କର ଇଏ ପୁଅ ନାଇଁ କି? ହଁ ୟା ନାଁ କ'ଣ? ଶିବାନନ୍ଦ ପ୍ରଧାନ। କେତେ ବର୍ଷ ହେଲା? 2.5 ବର୍ଷ। ଆଚ୍ଛା, ୟାର କ'ଣ ଦେହ ଖରାପ ଥିଲା ଯେ ଆପଣ ଆସିଥିଲେ? କଫ ଶ୍ୱାସ ସାର୍। କେବେଠାରୁ? 2 ବର୍ଷ ହେଇଗଲାଣି ସାର୍। 2 ବର୍ଷ ହେଲାଣି। ଟ୍ରିଟମେଣ୍ଟ କରିନାହାନ୍ତି? କରିଥିଲି ସାର୍। କେଉଁଠି? ଡକ୍ଟର ପାଖରେ। କେଉଁ ଡାକ୍ତର ସେ? ସିଏ ଜ୍ୟୋତ୍ସ୍ନା ରାଉତ। ଜ୍ୟୋତ୍ସ୍ନା ରାଉତ କ'ଣ ଚାଇଲ୍ଡ ସ୍ପେଶାଲିଷ୍ଟ? ହଁ ସାର୍। କେଉଁଠି? ଦେବଗଡ଼। ଦେବଗଡ଼। କ'ଣ ହେଲା? କିଛି ହେଲାଣି ସାର୍, ଭଲ ହେଲାନି କିଛି ନାହିଁ। ତାପରେ କାଶ କଫ କିଛି କମିଲାନି? ତାପରେ କ'ଣ କଲେ? ତାପରେ ସାର୍ ଏଠିକୁ ମୋ ଦିଅର କହିବାରୁ ଏଠିକି ନେଇ ଆସିଲି। ଏଠିକି କେବେ ଆସିଥିଲା? ଏବେ 9 ତାରିଖରେ ସାର୍। ଗଲା ମାସରେ ନା ଏଇ ମାସରେ? ନାଇଁ, ଗଲା ମାସ 9 ତାରିଖରେ। ଆଚ୍ଛା, ଏଇ ମାସକର ଯେଉଁ ଆମେ ଔଷଧ ଦେଲେ ହଁ ସାର୍। ପିଲାର ନାକ ବନ୍ଦ ହେଇଯାଉଥିଲା ନା, ଆଉ ଛାତି ଘଡ଼ ଘଡ଼ ହେଉଥିଲା। ହଁ। ଭୋକ କମ୍ ଥିଲା, ଆଉ ଝାଳ ମୁଣ୍ଡରୁ ବାହାରୁଥିଲା, ମିଠା ଖାଇବାକୁ ଇଚ୍ଛା କରୁଥିଲା, ତାପରେ ଯେଉଁ କଫ ଗୁଡ଼ାକ ହଳଦିଆ କଫ ବାହାରୁଥିଲା। ଏସବୁ ଯାକ ଆଖି ଆଗରେ ରଖିକିରି ଆମେ ଲାଇକୋପୋଡ଼ିୟମ୍ CM ପାନେ, ତାପରେ ଆଣ୍ଟିମିଟାର 3X ଦେଲୁ 3ଟା ଔଷଧ, ତାପରେ କାଲିମ୍ୟୁର ଆଉ ନାଟ୍ରୋମୋସଲ୍ 6X 2 ବଟିକା 4ଟା 3 ଥର। ଏଇଟା ଖାଇଲା ପରେ ଏଇ ମାସ ଭିତରେ ଆପଣ କ'ଣ ଅନୁଭବ କରିଛନ୍ତି? ମୁଁ ଅନୁଭବ କଲି ସାର୍ କମିଛି। ଆଗ ଯେଉଁ ଭଳିଆ ମାନେ ସିଏ କିଛି ଖାଇପାରୁନଥିଲା, କି ଥଣ୍ଡା ପାଣି ଗାଧୋଇ ପାରୁନଥିଲା, ଥଣ୍ଡା ପାଣି ପିଇ ପାରୁନଥିଲା, ସବୁ ଏବେ ଖାଇପାରୁଛି, ସବୁ କରିପାରୁଛି। ଆପଣ ଭାବୁଛନ୍ତି ଯେ ଆଉ ଆପଣଙ୍କ ମନରେ ଆଉ ଡର ଅଛି ଯେ ଆପଣ ପିଲା ଭଲ ହେବନି? ନାଇଁ ସାର୍। ନାଇଁ।